ମୁଁ ଆସି ପହଞ୍ଚି ଯାଉଛି ଯେଉଁ ଆକବର କିଲ୍ଲାଟି। ଆଉ ଆମେ ଭିତରକୁ ଯିବାକୁ ଚାହୁଁଥିଲୁ କିନ୍ତୁ ଇଚ୍ଛା ତ ଥିଲା ଭିତରକୁ ଯିବାକୁ, କିନ୍ତୁ ଭିତରକୁ ଆମେ ଯିବୁନି କାହିଁକିନା ଆମର ଟ୍ରେନ୍ ଅଛି 6ଟାରେ, ସେଥିପାଇଁ ଲେଟ୍ ହେଇଯିବ ଭିତରେ ବୁଲାବୁଲି କଲାକୁ, କାହିଁକିନା ଜବର ବଡ଼ ଏରିଆ ତାକୁ କଭର କରିପାରିବୁନି ଆମେ। ଆପଣଙ୍କୁ ଏଇଠୁ ଦେଖେଇ ଦେଉଛି, ମୁଁ ବି ଏଇଠୁ ଦେଖି ନେଉଛି, ଦେଖିକି ଆମେ ରିଟର୍ନ ପଳେଇବା। ଦେଖନ୍ତୁ ମାନେ ଇଏ ସେତେବେଳେ ଯେଉଁ ଚୋର ପଶିଯିବେ ବୋଲି ମାନେ କେତେ ବଡ଼ ହାଇଟ୍ର ସବୁ ପାଚେରୀ ଟାଇପ୍ର ହେଇଛି ଦେଖନ୍ତୁ। ଇଏ ସେ ଯେଉଁ କଣା କଣା ସବୁ ଦେଖାଯାଉଛି ସେ ସବୁ ଯୁଦ୍ଧ ପାଇଁ ଥିଲା, ମାନେ ସେଇ ସୁଦ୍ଧା ସିଏ ତୀର ମାରିପାରିବେ, ବନ୍ଧୁକ ମୂଳେ କରିବେ। ଆରେ ଯାହାଉରେ ଏଠି ଓଡ଼ିଆରେ ଲେଖା ହେଇଛି ପାଟାଳ ପୁରୀ ମନ୍ଦିର। ପାତାଳ ପୁରୀ ମନ୍ଦିର ବି ଆ ଭିତରେ ଅଛି। ଆଉ ଏମିତି କିଛି ରହୁଛି ଦେଖନ୍ତୁ। ଆମ ଗୋବିନ୍ଦ ସାର୍ ଏଠି ନାଚୁଛନ୍ତି। ଚାଲ ଯିବା, ଜୟ ଜଗନ୍ନାଥ। ଦେଖଉଛି ତମକୁ, ଦେଖ ଇଏ ବି ହେଉଛି ତାଙ୍କର ଯିବା ପାଇଁ ରାସ୍ତା, ଯେଉଁ ଆକବରଙ୍କର ଯିବା ପାଇଁ ରାସ୍ତା। ଇଏ ସେଠି ଗୋଟେ ବଡ଼ ଗେଟ୍, ଲୁହାର ସେଠି ଗୋଟେ ବଡ଼ ଗେଟ୍ ଲାଗିଛି। ଆଉ ଦେଖ ଆର ଉଚ୍ଚତା କେତେ ବାଟ, ମାନେ ଏଠି କିଏ ଚଢ଼ି ବି ପାରିବେନି, ଦେଖୁଛ ନା ନାଇଁ। ସେତେବେଳେ କ'ଣ ମିସ୍ତ୍ରୀ କୋଉ ଟାଇପ୍ର ଥିଲେ, ମାନେ ଏମିତି ସବୁ କାମ କରିଛନ୍ତି। ଐତିହାସିକ ଜିନିଷ ଇଏ ସବୁ ଦେଖୁଥିବେ। ଆଉ ଏମିତି ସବୁ ସାଜସଜ୍ଜା ତାଙ୍କର, ଏଇପଟେ ତ ଯାଆନ୍ତି ଆଉ।